ଜିଲ୍ଲାପାଳଙ୍କ ବାସଭବନରେ ଭାଲୁ। ନୂଆପଡ଼ା ଜିଲ୍ଲାପାଳ ସୁଧାଦେବ ସିଂହଙ୍କ ବାସଭବନକୁ ଏକ ଭାଲୁ ପଶି ଆସିଥିବା ଜଣାପଡ଼ିଛି। ଏବେ ନୂଆପଡ଼ା ସହରମୁହାଁ ହେଉଛନ୍ତି ବଣୁଆ ଭାଲୁ। କିଛିଦିନ ତଳେ ନୂଆପଡ଼ା ସହର ମୃତ୍ତିକା ସଂରକ୍ଷଣ ଅଫିସ ପରିସରରେ ଦେଖାଯାଇଥିଲା ଭାଲୁ। ଆଜି ପୁଣି ଜିଲ୍ଲାପାଳଙ୍କ ବାସଭବନ ପରିସର ଭିତରକୁ ଆମ୍ବ ଖାଇବା ପାଇଁ ଭାଲୁ ପଶି ଆସିଛି। ଖବର ପାଇ ନୂଆପଡ଼ା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।